ନମସ୍କାର ବନ୍ଧୁଗଣ, ଯଦି ଆପଣମାନଙ୍କ ଜୀବନରେ ଧନର ଅଭାବ ରହୁଛି, ପରିବାରରେ କୌଣସି ସଦସ୍ୟଙ୍କର ଦେହ ବାରମ୍ବାର ଅସୁସ୍ଥ ହେଉଛି, ଆପଣଙ୍କ ଜୀବନରେ ଅଶାନ୍ତି ଲାଗି ରହୁଛି, ଗୃହରେ ସଦସ୍ୟମାନଙ୍କ ଭିତରେ କଳହ ଏବଂ ମନାନ୍ତର ମତାନ୍ତର ହେଉଛି, ଆପଣ ଆପଣଙ୍କର ସମସ୍ତ ଚେଷ୍ଟାରେ ବିଫଳ ହେଉଛନ୍ତି, ଯେତେ ପରିଶ୍ରମ କଲା ପରେ ବି ଆପଣଙ୍କୁ ସେତିକି ଧନ ପ୍ରାପ୍ତ ହେଉନାହିଁ, ତେବେ ଏସବୁ ସମସ୍ୟାର ସମାଧାନ ପାଇବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡିଓରେ ଆପଣଙ୍କର ସେ ସବୁ ସମସ୍ୟାର ସମାଧାନ ରହିଛି। ଭିଡିଓଟିକୁ ଦେଖିବା ପୂର୍ବରୁ ଶ୍ରଦ୍ଧା ଏବଂ ଭକ୍ତି ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆପଣଙ୍କ ଜୀବନରେ ଚାଲୁଥିବା ଏସବୁ ସମସ୍ୟାର ଆଜି ସମାଧାନ ହେବାକୁ ଯାଉଛି। ଏହି ଭିଡିଓଟିରେ ଆଜି ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଯେଉଁ ନିୟମଗୁଡ଼ିକୁ ପାଳନ କରିବା ଦ୍ୱାରା ଏବଂ ଏପରି ଗୋଟିଏ ଗଛ ଅଛି, ଯେଉଁ ଗଛ ମାଧ୍ୟମରେ ଆପଣ ଏସବୁ ସମସ୍ୟାର ସମାଧାନ କରିପାରିବେ। ତେବେ ବନ୍ଧୁମାନେ, ଭିଡିଓରେ ଆପଣ ଏହି ଯେଉଁ ଗଛଟିକୁ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଏହି ଗଛଟିକୁ ଅନେକ ସ୍ଥାନରେ ଦେଖିଥିବେ ଏବଂ ଦେଖିଲା ପରେ ସାଧାରଣ ଗଛ ଭାବି ଅଣଦେଖା ମଧ୍ୟ କରିଦେଇଥିବେ, କିମ୍ବା ଏହି ଗଛଟି ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କ ବଗିଚାରେ ମଧ୍ୟ ନିଶ୍ଚୟ ଉଠିଥିବ ଏବଂ ଆପଣ ଏହାକୁ ଅନାବନା ଗଛ ଭାବି ଉପାଡ଼ିକି ଫୋପାଡ଼ି ମଧ୍ୟ ଦେଇଥିବେ। ମାତ୍ର ବର୍ତ୍ତମାନ ଠାରୁ ଆପଣମାନେ ସାବଧାନ ହୋଇଯାଆନ୍ତୁ। ଏହି ଭିଡିଓଟିକୁ ଦେଖି ସାରିବା ପରେ ଆପଣ ଏପରି ଭୁଲ ଆଉ କଦାପି ବି କରିବେ ନାହିଁ। ହଁ ବନ୍ଧୁମାନେ, ଆପଣମାନେ ଯଦି ଏହି ଗଛଟିର ଚମତ୍କାରିକ ଗୁଣ, ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ଜାଣି ନିଅନ୍ତି, ତେବେ ଆପଣ ଏହି ଗଛଟିକୁ କେବେ ବି ଉପାଡ଼ି ଫୋପାଡ଼ିବାର ଭୁଲ କରିବେ ନାହିଁ। କଣ ଆପଣମାନେ ଜାଣନ୍ତି ଯେ ଏହି ବୃକ୍ଷରେ ଭଗବାନ ବିଷ୍ଣୁ, ଭଗବାନ ମହାଦେବ ଏବଂ ଶନି ଦେବଙ୍କର ବାସ ହୋଇଥାଏ ଏବଂ ଏହି ଗଛର ମୂଳରେ ମାତା ଗଙ୍ଗାଙ୍କର ମଧ୍ୟ ଆଶୀର୍ବାଦ ରହିଥାଏ? ଏହି ବୃକ୍ଷର ମୂଳରେ ମାତା ଗଙ୍ଗା ବାସ କରିଥାନ୍ତି। ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ଦାରିଦ୍ର୍ୟତା ଲାଗି ରହୁଛି ଏବଂ ଆପଣ ସବୁ ସମୟରେ ଚିନ୍ତାଗ୍ରସ୍ତ ହୋଇ ରହୁଛନ୍ତି, ତେବେ ଏହି ବୃକ୍ଷଟି ଆପଣଙ୍କର ସେ ସବୁ ସମସ୍ୟାର ସମାଧାନ କରିଦେଇ ପାରିବ। ଏହି ବୃକ୍ଷଟି ଆପଣଙ୍କ ଜୀବନକୁ ଧନ ଆସିବାର ବାଟକୁ ଖୋଲି ଦେଇ ପାରିବ। ଏହି ବୃକ୍ଷ ମାଧ୍ୟମରେ ଆପଣ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ଏହି ବୃକ୍ଷର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ର ମାନେ ଆପଣଙ୍କର ସାଥ ଦେବାକୁ ଲାଗିବେ, କାରଣ ଆମର ହିନ୍ଦୁ ପୁରାଣ ଅନୁସାରେ ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି ଏବଂ ସଫଳ ବ୍ୟକ୍ତି ଭାବରେ ପରିଚିତ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଜାତକରେ ନବଗ୍ରହ ଆପଣଙ୍କୁ ସାଥ ଦେବାର ଅଛି। ଯଦି ନବଗ୍ରହ ଆପଣଙ୍କୁ ଆପଣଙ୍କ ଜାତକରେ ସାଥ ଦିଅନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ବନ୍ଧୁମାନେ, ଏହି ବୃକ୍ଷଟିକୁ ଆମ ରାଜ୍ୟରେ ଆମେ ଅପମାର୍ଗ ବୃକ୍ଷ ଭାବରେ ଜାଣିଥାଉ। ଅନ୍ୟ ରାଜ୍ୟରେ ଏହି ବୃକ୍ଷଟିର ଅଲଗା ଅଲଗା ନାମ ରହିଛି, ପରନ୍ତୁ ଆମେ ଏହି ବୃକ୍ଷଟିକୁ ଅପମାର୍ଗ ନାମରେ ଜାଣିଥାଉ। ଏହାର ନାମ ଏଥିପାଇଁ ଅପମାର୍ଗ ହୋଇଛି, କାରଣ ଏହା ଓଲଟା ହୋଇଥାଏ। ସଂସ୍କୃତରେ ଅପମାର୍ଗର ଅର୍ଥ ହେଉଛି ଓଲଟା ଚାଲିବା, କାରଣ ଏହି ବୃକ୍ଷର ସବୁଠାରୁ ବିଶେଷ କଥା ହେଉଛି ଏହି ବୃକ୍ଷର ମଞ୍ଜି ଓଲଟା ହୋଇଥାଏ। ଆପଣ ପ୍ରତ୍ୟେକ ବୃକ୍ଷରେ ଦେଖିଥିବେ, ସାଧାରଣତଃ ପ୍ରତ୍ୟେକ ଫୁଲ ଗଛରେ ଦେଖିଥିବେ, ସେମାନଙ୍କର ଯେଉଁ ମଞ୍ଜି ଥାଏ ତାହା ସାମ୍ନା ପଟକୁ ରହିଥାଏ। ମାତ୍ର ଏହି ବୃକ୍ଷରେ ତାର ମଞ୍ଜି ଗୁଡ଼ିକ ଓଲଟା ହୋଇ ରହିଥାଏ। ଏହି ବୃକ୍ଷ ବିଷୟରେ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କଥା ହେଉଛି, ଯେତେବେଳେ ପୃଥିବୀ ଉପରେ ଅମୃତର କିଛି ବିନ୍ଦୁ ପଡ଼ିଥିଲା, ସେତେବେଳେ କିଛି ଛିଟା ଏହି ବୃକ୍ଷ ଉପରେ ମଧ୍ୟ ପଡ଼ିଥିଲା। ଏହା ଏକମାତ୍ର ଗୋଟିଏ ବୃକ୍ଷ ଅଟେ, ଯାହା ଉପରେ କି ଅମୃତର ବୁନ୍ଦା ପଡ଼ିଥିଲା। ତେବେ ବନ୍ଧୁମାନେ, ଏହି ବୃକ୍ଷକୁ ନେଇ ପ୍ରଥମ ଉପାୟଟି ହେଉଛି, ଆପଣ କଣ ଜାଣନ୍ତି ଯେ ଏହି ବୃକ୍ଷ ଦୁଇ ପ୍ରକାରର ହୋଇଥାଏ? ଗୋଟିଏ ଶ୍ୱେତ ଅପମାର୍ଗ ଏବଂ ଗୋଟିଏ ଲାଲ ରଙ୍ଗର ଅପମାର୍ଗ। ଆପଣଙ୍କୁ ଲାଲ ରଙ୍ଗର ଅପମାର୍ଗ ନେଇ ଆସିବାର ଅଛି ଏବଂ ସେଥିରେ ଦାନ୍ତ ଘଷିବାର ଅଛି। ଆପଣ ସେହି ଲାଲ ଅପମାର୍ଗରେ ଦାନ୍ତ ଘଷିବା ଦ୍ୱାରା ଆପଣଙ୍କର ଦାନ୍ତ ଭଲ ରହିଥାଏ। ଏହା ସହିତ ଆପଣଙ୍କର ବାକ୍ୟ ସିଦ୍ଧି ମଧ୍ୟ ହୋଇଥାଏ। ବାକ୍ୟ ସିଦ୍ଧିର ଅର୍ଥ ଏହା ଯେ ଆପଣ ଆପଣଙ୍କ ମୁଖରେ ଯାହା ବି କହିବେ, ତାହା ସତ୍ୟ ହୋଇଯିବ। ଆପଣ ଏହି ଉପାୟକୁ ଯଦି ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ କରନ୍ତି, ତେବେ ବି ଆପଣଙ୍କୁ ଏହାର ଲାଭ ମିଳିବ ଏବଂ ଯଦି ଆପଣ ପ୍ରତିଦିନ ଏହି ଉପାୟଟିକୁ କରନ୍ତି, ତେବେ ଆପଣଙ୍କର ବାକ୍ୟ ସିଦ୍ଧି ହୋଇଥାଏ। ଏହା ବ୍ୟତୀତ ଆପଣ ଅପମାର୍ଗର ଚେରକୁ ମାର୍ଗଶିର ମାସର ପୂର୍ଣ୍ଣିମା ତିଥିରେ ସକାଳୁ ସକାଳୁ ଏହାର ଚେରକୁ ଆପଣଙ୍କୁ ପଞ୍ଚୋପଚାର କରି ପୂଜା କରିବାର ଅଛି ଏବଂ ମନ୍ତ୍ର ଦ୍ୱାରା ଏହାକୁ ଅଭିମନ୍ତ୍ରିତ କରି ଆପଣଙ୍କୁ ଏହାକୁ ନିଜ ହାତରେ ବାନ୍ଧି ନେବାର ଅଛି। ଏହି ଉପାୟକୁ ଆପଣାଇବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ବଡ଼ ସମସ୍ୟା ଥାଉ, ତାହା ଗୋଟିଏ କ୍ଷଣରେ ହିଁ ସମାପ୍ତ ହୋଇଯାଇଥାଏ। ଏହି ଚେର ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଠାରୁ ରକ୍ଷା କରିଥାଏ। ତେବେ ଏହାକୁ ଅଭିମନ୍ତ୍ରିତ କରିବାର ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ମନ୍ତ୍ରଟି ହେଉଛି, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତ। ଏହି ମନ୍ତ୍ରକୁ ଜପ କରିବା ସମୟରେ ଆପଣ ନିଜ ମନ ମଧ୍ୟରେ ପ୍ରଭୁ ମହାଦେବଙ୍କୁ ଧ୍ୟାନ କରିବା ଉଚିତ। ଏହା ଥିଲା ଲାଲ ଅପମାର୍ଗର ଉପାୟ। ଏବେ ଆସନ୍ତୁ ଜାଣିବା ଶ୍ୱେତ ଅପମାର୍ଗର ଉପାୟ ବିଷୟରେ। ତେବେ ଏହି ଶ୍ୱେତ ଅପମାର୍ଗକୁ ଆପଣଙ୍କୁ ଗୃହରେ ଲଗାଇ ତାକୁ ସଠିକ ଜାଗାରେ ରଖିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଆସିଥାଏ। ଏହାଛଡା ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣ ଏହି ଶ୍ୱେତ ଅପମାର୍ଗକୁ ଜଳାଇ ଏହାର ଭସ୍ମରେ ଆପଣ ଯଦି ଗାଈ ଘିଅରେ ଏହାର ଭସ୍ମକୁ ମିଶାଇ ସେବନ କରନ୍ତି, ତେବେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ଉପାୟଟିକୁ କରିବା ପୂର୍ବରୁ ଆପଣ ନିଜ ମନ ମଧ୍ୟରେ ପ୍ରଭୁ ମହାଦେବଙ୍କୁ ଆରାଧନା କରନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କରନ୍ତୁ।